ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ତା ସାଙ୍ଗକୁ ଉତ୍ତର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକି ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଆସନ୍ତୁ ଜାଣିବା ଆଜି ପ୍ରଥମ ପ୍ରଶ୍ନ କ'ଣ ରହିଛି। କେଉଁ ଫଳ ଖାଇଲେ ରକ୍ତ ସବୁବେଳେ ସଫା ରହିଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ ନାସପାତି, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି ପିଜୁଳି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପ୍ରତିଟି ପ୍ରଶ୍ନରେ 5 ସେକେଣ୍ଡ ଟାଇମ୍ ପାଇବେ। ଯଦି ଏହାର ଆନ୍ସର୍ ଜାଣିଥିବେ, କମେଣ୍ଟରେ ଜଣାଇବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଭିଡ଼ିଓଟିକୁ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଜୁଳି। ପିଜୁଳି ଫଳ ଖାଇଲେ ରକ୍ତ ସବୁବେଳେ ସଫା ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ତେଲ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ ଲିମ୍ବ ତେଲ, ଅପସନ୍ ବି ଜଡ଼ା ତେଲ, ଅପସନ୍ ସି ରାଶି ତେଲ, ଅପସନ୍ ଡି ସୋରିଷ ତେଲ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଲିମ୍ବ ତେଲ। ଲିମ୍ବ ତେଲ ଲଗାଇଲେ ଚର୍ମ ରୋଗ ଭଲ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ କର୍କଟ, ଅପସନ୍ ବି ମଧୁମେହ, ଅପସନ୍ ସି ଟିବି, ଅପସନ୍ ଡି କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କବାଡ଼ି ଖେଳ କେଉଁ ଦେଶରେ ସର୍ବପ୍ରଥମେ ଆରମ୍ଭ ହୋଇଥିଲା? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: option A America, option B Bharat, option C Japan, option D Pakistan. Show friends, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। କବାଡ଼ି ଖେଳ ଭାରତ ଦେଶରେ ସର୍ବପ୍ରଥମେ ଆରମ୍ଭ କରିଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ମିଠା ଖାଇଲେ ବୃଦ୍ଧି ପ୍ରଖର ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: option A chhena poda, option B rasgulla, option C jalebi, option D କ୍ଷୀର ଗଜା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରସଗୋଲା। ରସଗୋଲା ମିଠା ଖାଇଲେ ବୃଦ୍ଧି ପ୍ରଖର ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିଦିନ କ'ଣ ଖାଇଲେ ଫୁସଫୁସ ସୁସ୍ଥ ରହିଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ ଘିଅ, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼, ଅପସନ୍ ଡି ଲବଙ୍ଗ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଘିଅ। ପ୍ରତିଦିନ ଘିଅ ଖାଇଲେ ଫୁସଫୁସ ସୁସ୍ଥ ରହିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସବୁଦିନ ଆତ ଖାଇବା ଦ୍ୱାରା କେଉଁ ରୋଗ ମୂଳରୁ ଶେଷ ହୁଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ ରକ୍ତହୀନତା, ଅପସନ୍ ବି ମଧୁମେହ, ଅପସନ୍ ସି ଶ୍ୱାସ ରୋଗ, ଅପସନ୍ ଡି ଜଣ୍ଡିସ୍ ରୋଗ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଶ୍ୱାସ ରୋଗ। ସବୁଦିନ ଆତ ଖାଇବା ଦ୍ୱାରା ଶ୍ୱାସ ରୋଗ ମୂଳରୁ ଶେଷ ହୁଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁଳସୀ ପତ୍ର ସେବନ କଲେ କେଉଁ ସମସ୍ୟା ଶୀଘ୍ର ଦୂର ହୁଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ, କିଡ଼ନୀ ସମସ୍ୟା, ଅପସନ୍ ବି, ହାର୍ଟ ସମସ୍ୟା, ଅପସନ୍ ସି, କଫ ସମସ୍ୟା, ଅପସନ୍ ଡି, ମସ୍ତିଷ୍କ ସମସ୍ୟା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, କଫ ସମସ୍ୟା। ତୁଳସୀ ପତ୍ର ସେବନ କଲେ କଫ ସମସ୍ୟା ଶୀଘ୍ର ଦୂର ହୁଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପତ୍ରକୁ ପାଣିରେ ଫୁଟାଇ ସେହି ପାଣି ପିଇଲେ ଗଣ୍ଠି ବ୍ୟଥା ମୂଳରୁ ଶେଷ ହୁଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ, ଲିମ୍ବ ପତ୍ର, ଅପସନ୍ ବି, ବାସଙ୍ଗ ପତ୍ର, ଅପସନ୍ ସି, ଭୃସଙ୍ଗ ପତ୍ର, ଅପସନ୍ ଡି, କଲରା ପତ୍ର। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ପାଣିରେ ଫୁଟାଇ ସେହି ପାଣି ପିଇଲେ ଗଣ୍ଠି ବ୍ୟଥା ମୂଳରୁ ଶେଷ ହୁଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିଦିନ କେତେ ପାଦ ଚାଲିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ, 400, ଅପସନ୍ ବି, 500, ଅପସନ୍ ସି, 800, ଅପସନ୍ ଡି, 1000। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1000। ପ୍ରତିଦିନ 1000 ପାଦ ଚାଲିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିପି ଲୋ ହେଲେ କେଉଁ ଫଳ ଖାଇବା ଉଚିତ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି: ଅପସନ୍ ଏ, ପିଜୁଳି, ଅପସନ୍ ବି, କମଳା, ଅପସନ୍ ସି, କଦଳୀ, ଅପସନ୍ ଡି, ସେଓ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଟାଇମ୍ଟି ଶେଷ ହୋଇସାରିଛି। ଯଦି ଏହାର ଆନ୍ସର୍ ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଭିଡ଼ିଓଟିକୁ ଛୋଟ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆମ ଭିଡ଼ିଓ ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପିଜୁଳି। ବିପି ଲୋ ହେଲେ ପିଜୁଳି ଫଳ ଖାଇବା ଉଚିତ।